ନମସ୍କାର। ଶୁଭ ସକାଳରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଭଲ ପାଇବା, ସ୍ନେହ, ସହାନୁଭୂତି ଏବଂ ନିଜର ପଣିଆକୁ ମନ ଭିତରେ ରଖି ଆଜି ପ୍ରଭୁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଆଜି ଦିନଟି ଶୁଭପ୍ରଦ ହଉ। ଆଜି ଗୋଟେ କଥା ମନେ ପଡ଼ୁଛି। କଥାଟି ହେଉଛି ଯେହେତୁ ଭାଗବତ ବାଟିର ପିଲା ଭାଗବତକୁ ଭଲ ପାଏ ଏବଂ ଭାଗବତକୁ ମୋର ସାଧ୍ୟ ଅନୁସାରେ ଲୋକମାନଙ୍କ ପାଖରେ ବାଣ୍ଟିବା ପାଇଁ ଚେଷ୍ଟା କରେ। ଗୋଟେ କଥା ମନେ ପଡ଼େ, କର୍ମ। ଭାଗବତରେ ଲେଖା ଅଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। এই କର୍ମ ଉପରେ ଅନେକ ପଦ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଉଲ୍ଲେଖ କରିଛନ୍ତି। ତେଣୁ କର୍ମ ମଣିଷ ପ୍ରତିଦିନ ଯାହା କରୁଛି ସେଇଟା ହେଉଛି କର୍ମ। କିନ୍ତୁ କର୍ମ ଭିତରେ କିଛି ସତ୍କର୍ମ ଅଛି, କିଛି ଅସତ୍କର୍ମ ଅଛି। କିଛି ଗୁଡ଼ିଏ କର୍ମ ନିଜ ମନରୁ ଆସିଥାଏ ଏବଂ ବିଚାର ପୂର୍ବକ ଆମେ ଚିନ୍ତା କରିପାରୁନଥାଇ ଯେ ଏଇ ଯେଉଁ କର୍ମଟି କରୁଛି ଏଇଟା ଆମମାନଙ୍କର କେବଳ ମଙ୍ଗଳ ହେବ, ଆଉ ଅନ୍ୟମାନଙ୍କର ଯଦି କ୍ଷତି ହୁଏ ସେଇଟାକୁ ତ ଆମେ ସତ୍କର୍ମ ବୋଲି କହିପାରିବାନି। ଯେଉଁ କର୍ମ ଈଶ୍ୱରଙ୍କ ପ୍ରେରିତ, ଯେଉଁ କର୍ମ ଅନ୍ୟମାନଙ୍କର କିଛି ଉପକାରରେ ଆସେ, ଯେଉଁ କର୍ମ ନିଜର ଭଲ ସହିତ ଅନ୍ୟମାନଙ୍କର ଭଲ କରେ, ସେଇଟା ହେଉଛି ସତ୍କର୍ମ। ତେଣୁ ଯେତେ ଜ୍ଞାନୀ ବୁଦ୍ଧିମାନ ହଉ କି ଯେତେ ସଂସ୍କାରବାଦୀ ହଉ, ସେ ଯଦି କର୍ମ ବିମୂଢ଼ ହେଇଯିବ, କର୍ମରେ ତାର ତତ୍ପରତା ନ ରହିବ, ସେ କେବେ ହେଲେ ସତ୍ ପଥରେ ଏବଂ ଉଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ। ବେଳେବେଳେ ମଣିଷ ତାର ଦିଗ ଭୁଲିଯାଏ। କେଉଁ ବାଟରେ ଗଲେ ଠିକ୍ କାମ ହେବ ଆଉ କେଉଁ ବାଟରେ ଗଲେ ଭୁଲ କାମ ହେବ। ତେଣୁ ଭୁଲର ରାସ୍ତା ଗୁଡ଼ାକ ସବୁବେଳେ ଆଗ ଦେଖାଯାଏ, କିନ୍ତୁ ଭୁଲଟା କରିସାରିଲା ପରେ ଠିକ୍ଟା ଭାବିଲା ବେଳକୁ ଆମେ ଭୁଲ କାମଟା କରିବସିଥାଉ। ତେଣୁ ପ୍ରତ୍ୟେକ କର୍ମ କରିବା ପଛରେ ଆଗ ମନନ ଏବଂ ଚିନ୍ତନ କରିବା ଦରକାର ଯେ ମୁଁ ଯେଉଁ କର୍ମଟା କରିବି ସେ କର୍ମଟା ଅନ୍ୟମାନଙ୍କର ଉପକାରରେ ଆସିବ ନା ନାହିଁ, ଏବଂ ମୋ କର୍ମରେ ଅନ୍ୟମାନଙ୍କର କିଛି କ୍ଷତି ହେବନି ତ। ଯଦି ମୋ କର୍ମରେ ଅନ୍ୟମାନଙ୍କର କିଛି କ୍ଷତି ହେବ, ସେ କର୍ମ ମୋ ପାଇଁ ଉପାଦେୟ ନୁହେଁ। ତେଣୁ ଆସନ୍ତୁ ଯେକୌଣସି କର୍ମ କରିବା ପୂର୍ବରୁ ଆଗ ଚିନ୍ତା କରିବା। ଚିନ୍ତା, ଚେତନା ଏବଂ ବିଚାର ମାଧ୍ୟମରେ କର୍ମଟିକୁ କରିବା ଏବଂ ସେହି କର୍ମରେ ସମର୍ପଣ କରିଦେବା ପ୍ରଭୁଙ୍କ ପାଖରେ। ସେହି କର୍ମଟିକୁ, ପ୍ରଭୁ ମୁଁ ଯେଉଁ କର୍ମ କରିଛି ସବୁ ଆପଣଙ୍କ ଆଦେଶରେ ଏବଂ ଏହାର ଭଲ ମନ୍ଦ ବିଚାର ଆପଣଙ୍କ ହାତରେ, ଭାବୁଛି ଏହି କର୍ମଟି ସମସ୍ତଙ୍କର ଉପକାରରେ ଆସିବ ଏବଂ ସମସ୍ତଙ୍କର ମଙ୍ଗଳମୟ ହେବ। ତେଣୁ ସେଇ ପରମେଶ୍ୱରଙ୍କ ପାଖରେ କୋଟି କୋଟି
ନମସ୍କାର ରଖି ରହୁଛି। ଜୟ ଜଗନ୍ନାଥ।